ମୁଁ ପ୍ରଜ୍ଞା ପରମିତା ମହାପାତ୍ର ବରହମପୁରରୁ ଆସିଛି। ଜଣେ ମଦର, ହୋମ୍ ମେକର ଆଉ ଜଣେ ଫ୍ରିଲାନ୍ସର। ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ହେଲେ ବି ସବୁବେଳେ କୁକିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର କଣ୍ଟିନ୍ୟୁସ୍ ସୋର୍ସ ଅଫ୍ ଏନକରେଜମେଣ୍ଟ ହେଉଛନ୍ତି ମୋ ହଜବେଣ୍ଡ ଆଉ ମୋ ପୁଅ, ଯାହା ପାଇଁକି ମୁଁ ମୋ କୁକିଂରେ ନୂଆ ନୂଆ ଇନୋଭେସନ୍ ଆଉ ଫ୍ୟାନ୍ସି ଜିନିଷ ବନେଇବାକୁ ମୋତେ ବହୁତ ଭଲ ଲାଗେ। ଥ୍ୟାଙ୍କସ୍ ଟୁ ସ୍ୱାଦ ଓଡ଼ିଶା, ଯିଏକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି, ଯେଉଁଠିକି ମୁଁ ମୋର କୁଲିନେରୀ ସ୍କିଲ୍ସ ଦେଖାଇ ପାରିବି ଆଉ ସମସ୍ତଙ୍କ ଭିତରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବି। ମୁଁ ଆଜି ବନେଇଛି ରାଗି ଆଣ୍ଡ ଜୱାର ଇଡ଼ଲି କବାବ ସର୍ଟସ୍, ଯେଉଁଟାକି ରାଗି ଆଣ୍ଡ ଜୱାରର ବ୍ୟାଟରରେ କରିଛି। ଓକେ, ଏଇ ହ୍ୱାଇଟ୍ ଚଟନିଟା ହେଉଛି ଫାର୍ଷ୍ଟଟା ଫ୍ରାଇଡ୍ ଚନା ଡାଲ, ନେକ୍ସଟଟା ବିଟ୍ରୁଟ୍ ବାଲା, ତାପରଟା କୋରିଏଣ୍ଡର ମିଣ୍ଟ ବାଲା ଚଟନି, ତାପରଟା ଓନିଅନ, ଟମାଟୋ, ରେଡ଼୍ ଚିଲି। ମାନେ ଆମର ଯେଉଁଟା ବେସ୍ ଜିନିଷରେ ଗୋଟେ ଏତେ ସୁନ୍ଦର ପ୍ଲାଟର ବି ହେଇଯାଉଛି, ଆଣ୍ଡ ଲୋକମାନେ ଯାଉଛନ୍ତି ବାହାରକୁ, ଏତେ କ୍ୟୁଟ୍ ହେଇଛି ମଟନ୍ ଇଡ଼୍ଲିଜ୍, ବହୁତ ହି ସୁନ୍ଦର। ଠିକ୍ ଅଛି, ଦେନ୍ ଲେଟ୍ସ ଟେଷ୍ଟ। ଏଇଟା ଜମା ଫ୍ରାଇଡ୍ ନୁହଁ, ଏରା ଏୟାର ଫ୍ରାଇଡ୍, ତ ଦିସ୍ ଇଜ୍ ଏୟାର ଫ୍ରାଇଡ୍, ଏୟାର ଫ୍ରାଇଡ୍ ଏଭ୍ରିଥିଙ୍ଗ, ସୋ ନୋ ଅଏଲ, ଅଏଲ ନାଇ, ନୋ ଅଏଲ କନଜମ୍ପସନ। ଆମେ ରହି ପାରୁନୁ ଆକ୍ଚୁଆଲି, ଆଇ ଗେସ୍ ଟିକେ ଟିକେ ଭୋକ ବି ଅଛି, ମୁଁ ବହୁତ ସାରା ଟେଷ୍ଟ କରି ସାରିଲିଣି ଦୋ, ଲଞ୍ଚ ଟାଇମ୍ ବି ହେଇ ଆସିଲାଣି ନା, ଧୀରେ ଧୀରେ ପାଟି ଟାକରା ବାଜିବା, ଭୋକ କରିବା ଆପେ ଆପେ, ଆପଣ ଟେଷ୍ଟ ପ୍ୟାଲେଟଟା ମୁଁ ହୋପ୍ କରୁଛି କି ଆକ୍ଟିଭ ହେଇଯିବ। ବହୁତ ବଢିଆ ଅଛି, ବହୁତ ହି ବଢିଆ ଅଛି, କ'ଣ ଭାବୁଛ କ'ଣ? ତ ଆମେ ଡେଫିନେଟଲି ତାଙ୍କୁ ଗୋଟେ କ୍ୟାପ୍ ଦବା। ଅମେଜିଙ୍ଗ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।